दुबो ये भी देखो आगुरु न बुझी ଏଇଠି ଆଗ ଟେକିବ ଉପରୁ उल्टा कौन आड़ी मुंह को साड़ी आड़ी मुंह ସମସ୍ତେ ସବୁ କରିବେ ଧର ପୁପନ ଧର ପୁପୁନର ଭାଇ ମୁଁ ଧରୁଛି ହଁ ତଳକୁ ନଇଁ ଦିଅ ସେ ଜଳିବ ଇଏ ମୋର ରୁହ ଭଲ ଯାଉ ଟେକୁନ ଉପରକୁ ଆଉ ଅନ୍ଧାର ଯାଅ ଆଲୁଆ ଆସ 22 5ରେ ଗଡ଼ୁଡ଼ୁ ଖାଅ ବଡ଼ୁଡ଼ୁ ଆଉ ଅନ୍ଧାର ଯାଅ ଆଲୁଆ ଆସ 22 5ରେ ଗଡ଼ୁଡ଼ୁ ବଡ଼ୁଡ଼ୁ ଆଉ ଅନ୍ଧାର ଯାଅ ଆଲୁଆ ଆସ 22 5ରେ ଗଡ଼ୁଡ଼ୁ ବଡ଼ୁଡ଼ୁ ଆଉ ଯାଅ ଆଲୁଆ ଯାଅ 22 5ରେ ଗଡ଼ୁଡ଼ୁ କ'ଣ ବା ଟିକେ ଫଟୋ ସାଇଜ୍ କର ଚାଲ ଚାଲ ସେଠି ଚାଲ ନାଇଁ ଏକାଠି ମିଶେଇକି ନା ମିଶେଇ କେମିତି ନେବୁ ସେ ଜଳିବ ବା ସେ ଜଳିବନି ବଣ ଲାଗିଯିବ ଆଉ ଟିକେ ଘିଅ ପକେଇଦେ ଜଳିଯିବ ଉପରକୁ ଆଉ ଟିକେ ଘିଅ ଫିଅ ପକେଇଦେ ମା ଜଡ଼ା ତାହେଲେ ପକେଇଦେ ଝଡ଼ା ଦେଲେ ଉପରକୁ ଆସିବ ଆଉ ଟିକେ ଘିଅ ପକେଇଦେ ଜଳିଯିବ ନାଇଁ ତଳକୁ ଗଲେ ଜଳିବ ଛାଡ଼ିଲା ତ ବଡ଼ ବଡ଼ ଯାଅ ଆଲୁଆ ଆସ 22 5ରେ ଗଡ଼ୁଡ଼ୁ ଚାଲ ଚାଲ ବଡ଼ୁଡ଼ୁ ଆଉ ଯାଅ चल